ଶଳା ନିଜେ ପଛେ ରୋଷେଇ କରି ଖାଇବି ଜମା ବାହାବିନି। ଦେଖିଆ ମୋର କିଏ ଗଣ୍ଡେ ଉପାଡିବ। हे भगवान हईरे बाड़िया तोते जो काम सुट कर जाए से कम कर ଆଉ ମୁଁ ଯଦି ନ କରେ अनेलु ए पिठा कड़िकार बाड़े की तो गांडी चहल देवी ଆଉ କଣ ନା ହାଲୋ ସେଇଟା ମୋର ମନ୍ଦିରର ଘଣ୍ଟି ନୁହେଁ ଯେ ତୁ ବାଡେଇକି ହଲେଇ ଦବୁ ବୁଝିଲୁ। ପିଲାଟି ଦିନରୁ ମୋର ଗୋଟିଏ ସପନ ଯିବି ଯଦି ଗୋଟେ ମାଇପହୀନ ଜୀବନ ବୁଝିଲୁ। ସମୟ ଆସିଲେ ଦିନେ ବୁଝିବୁ ରେ କୁଳାଙ୍ଗାର ମାଇପ ନଥିଲେ ଜୀବନଟା କେଡେ କିଟିକିଟିଆ ଅନ୍ଧାର। खाली अंधार नुहे मौसा गांडी मुंड अंधार ଶିଖିରେ କୁଳାଙ୍ଗାର ସେ ଝିଅଟା ପାଖରୁ ଶିଖି ତରକାରୀ ଖଟା ହେଲେ ତାକୁ କୁହନ୍ତି ବାସି ଆଉ ବାହା ଯିଏ ନ ହୁଏ ତାକୁ କୁହନ୍ତି ଖାସି। ତୁ ଆକୁ ଅପେକ୍ଷା କରନା ମା ତୁ ଯୋଉଠି ହେଲେ ଦେଖିକି ଗୋଟେ ଶୀଘ୍ର ବାହା ହେଇ ପଡ ନହେଲେ ତୁ ବି 3-5 ରୁ ଯିବୁ। ଶଳା ନିଜେ ପଛେ ରୋଷେଇ କରି ଖାଇବି ଜମା ବାହାବିନି। ଦେଖିଆ ମୋର କିଏ ଗଣ୍ଡେ ଉପାଡିବ। हे भगवान हईरे बाड़िया तोते जो काम सुट कर जाए से कम कर ଆଉ ମୁଁ ଯଦି ନ କରେ अनेलु ए पिठा कड़िकार बाड़े की तो गांडी चहल देवी ଆଉ କଣ ନା ହାଲୋ ସେଇଟା ମୋର ମନ୍ଦିରର ଘଣ୍ଟି ନୁହେଁ ଯେ ତୁ ବାଡେଇକି ହଲେଇ ଦବୁ ବୁଝିଲୁ। ପିଲାଟି ଦିନରୁ ମୋର ଗୋଟିଏ ସପନ ଯିବି ଯଦି ଗୋଟେ ମାଇପହୀନ ଜୀବନ ବୁଝିଲୁ।